पुष्पा पुष्पा राज उठेगा नहीं साला। Bonk. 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 ମୁଁ ଭାବୁଥିଲି କି ସେ ପୁଷ୍ପା ଗୋଟେ ରୋଲ କରିକି ତା ହାତ ଗୋଟେ ଅକର୍ମଣ୍ୟ ଥିଲା ବୋଲି ପୁଷ୍ପା ରୋଲ କରିଦେଲା। ମୋ ଗୋଡ଼ଟା ତ ଅକର୍ମଣ୍ୟ ହେଇଯାଇଛି। ମୁଁ କ'ଣ ବାଳ ରୋଲ କଲେ ହବ? ହଁ ହଉ ଦେଖିବା ଫିଲ୍ମ କାଲି ଯିବା ପଛରେ ଯାଇକି ଫଟୋ ଉଠେଇବା। कालू भाई कहीं ଆମର ଅଛନ୍ତି। इटे ने कालिया भांगी दे से आपे आसी Bonk. ମାଲଟା କୋଉଠୁ ଆଇ? एटा बाहरुची पुष्पा भाउर कोई थवण भितर भाऊ आम माल देखि से राजी हो गले ଗୋଟିକା ମାଲ 5,000 ଟଙ୍କା ଏମିତି 5 ବସ୍ତା ମୋ ପାଖରେ ଅଛି। Bonk. ତମେ ନବ ଆମେ ଯିବା। ଏଇ କଥାଟା ବଙ୍କରା ବାବାକୁ ଜଣା ଅଛି? ନା ତାକୁ ଜଣା ନାହିଁ। ତମେ ଡାଇରେକ୍ଟ ଡିଲ୍ କରିବ କି ନାଇଁ କହୁନ, ନହେଲେ ମୁଁ ଯାଉଛି। ଧର ସାମ୍ପୁଲ 5 ବସ୍ତା ଥୋଇ ଦେଇକି ଆଇଛୁ, ବିଲ୍ଟା ଦିଅ ଆମେ ଯିବା। ଆଉ ତମ ସାଙ୍ଗରେ ମତେ ରଖିଦିଅ ନା। ଆରେ ତୁମ ସହିତ ରହି କ'ଣ କରୁ? ତୁମ ଦେବା ପାଇଁ କ'ଣ ଅଛି? ସେ ବିଡ଼ି ଗୋଟିଏ ହେଲେ ତୋର କ'ଣ ଦରକାର? ମୋର 5,000 ଦରକାର। ହଉ ନେ। ଆରେ ଦେଖିଲୁ ଦେଖିଲୁ ଶିବଲି ମତେ ଉଣ୍ଡୁଛି କି ନାହିଁ? Bonk. ଆଉ ଉଣ୍ଡୁନି ଆରେ ଆଉ ଥରେ ଦେଖ, ଉଣ୍ଡୁନି ଆରେ ଭଲରେ ଦେଖ ତାକୁ। ସେ ଦିଥର ଫୁଲ ତମକୁ ଉଣ୍ଡୁଛି। ଆରେ ସତରେ ସତରେ ଉଣ୍ଡୁଛି? ଆରେ ମୁଁ ଚାଲି ପୁଷ୍ପା ଗୀତଟା କର। ଆଲୋକ ବାରି ପଟେ Bonk. ଶିବଲି ତତେ ଲରେ ଏ ଶିବଲି ତ ବାରି ପଟେ ତତେ। ମାଲଟା କିଏ କି ରେ? ସିଏ ତ ହଉଛି ପୁଷ୍ପା ଭାଉର ଶିବଲି। ଏ ଶିବଲି ଆ ଟିକେ ଉଣ୍ଡୁନୁ। ତୋ ବୋଉ କୁଆ ଗଲା କହିଲୁ? ତୋ ବୋଉଟା ମତେ ତାହେଲେ ପୁଷ୍ପାକୁ ହଟେଇବାକୁ ପଡିବ। କେ आर गाँ ईश्वर बेहेरा झीओ एबे नुआ की कॉलेज जाउची हिल की ठक ठक करी अंडा को हले कलिजा थरेई दउची तार घोड़ा लांज परिवार आखि चिलिका परिका नील तार घोड़ा लांज परिवार आखि स्टार्ट म्यूजिक चिए कॉलेज गला बेला को छक जाम नागुची एटा ମୁଁ ଯାଉଛି ଧନଲୋ 17 ଟଙ୍କା ଗୁରା ଉଣ୍ଡିଲେ। ଆଉ ଯାଉଛି ତାଙ୍କ କଥା ବୁଝିକି ଆଉ। ହଉ ଏ ଶିବ ଆସୁନ। ଆରେ ଇଏ ଶିବଲି ଏଟା ଛକାଟା ନା କଣ? 5,000 ଦେଇଥିଲି କାମରେ ଆସିଲାନି। ଡାଇଲଗଟା ମାରିବିନି? पुष्पा पुष्पा राज उठेगा नहीं। भाऊ तुम शिवल की कालिया लाइन कर पुष्पा पुष्पा राज धरेगा नहीं साला। चलो तू की गुथा गोटे मारी भी दिथर गलियो एटा कोन जानी जे खइनी क्या बड्डी गोटे मारी भी दिथवा होयो। अरे शिवली मोरी अरे पास्ट फ्यूचर
ପ୍ରେଜେଣ୍ଟ ଟେନ୍ସ ଦେଖିଛୁ ଶିବଲି ମୋର ଥିଲା ରହିବ ଆଉ ସବୁଦିନ ପାଇଁ ଅଛି ଶିବଲି କେବଳ ମୋର ଶିବଲି ମୋରି ଶିବଲି ମୋର ଶିବଲି ମୋରି ତୋର କଣ ଗାଲି ଚଲାଉଛି ଶିବଲି ମୋରି ମୋର ମୋର ହେଇଯାନ୍ତା ମାଡ଼ ଗୁଡ଼ି ମନ୍ଦିଟା ମାଡ଼ ଗୁଡ଼ି ହସନ୍ତୁ ହେ ପ୍ରଭୁ bonk, bonk, bonk. तम गली रे आम गाड़ी गड़े दबा तम गली रे आम गाड़ी गड़े दबा खुंदा खुंदी करी टिके चले नबा तम गली रे हाथ काटी रतरे लेखी देली मु छाती चिरी ପୁଷ୍ପା ଶିବଲି ପାଇଁ ଆଠେଇ ଗଲା ହଁ ହଉ କାଳିଆ ତୁ ଯା ସେ ଗଭର୍ଣ୍ଣମେଣ୍ଟକୁ ଦେଖେ ସ୍ଥାପନା ଆଉ ତୁ ଯା ଆମ ଗାଁ ମାଲଟାକୁ ଦେଖେ ହଉ ଚାଲେ ଯିବା ଆଉ ଇଏ ଆମର ହେଲା କୁନି ଶିବଲି କେତେ ଛନଛନ ହଉଛି ଆଉ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦିଅନ୍ତୁ।